ଜାଣିଛୁ ରେ କାଠି ଗୋଟେ କଥା ହଁ ଭାଇ ମାନେ ମୋ ଆଇଖିନା ଯେମିତି ପଚାରିଲା କଣ ଜାଣିନି ପଚାରିଲା ଯେ ମତେ ଯଦି ବାହା ହବ କଣ କଣ ଜିନିଷ ଆଣିବ ତାକୁ ମୁଁ ସଫାସଫା କହିଦେଲି କିଛି ନେବିନି କେବଳ ତା ଗୋଟେ ଜିନିଷ ନେବି ସେ ମତେ କହିଲା କଣ କଣ ନବ ତାକୁ ମୁଁ କହିଦେଲି ସିନ୍ଦୁର ନାଇବୁ ନାଲି ନାଲି ଅଳତା ନାଇବୁ ନାଲି ନାଲି ପିନ୍ଧିବୁ ନାଲି ନାଲି ଅଳତା ନାଇବୁ ନାଲି ନାଲି ଶଙ୍ଖା ନାଇବୁ ଲୋ ନାଲି ନାଲି ପାଟ ପିନ୍ଧିବୁ ଲୋ ନାଲି ନାଲି ହବୁ କିଲୋ ନାଲି ମୋ ଘର ବାଲି ହବୁ କିଲୋ ନାଲି ମୋ ଘର ବାଲି